ଆଜ୍ଞା ନମସ୍କାର। ମୁଁ ହେଉଛି ଗୁନା ଗୁନା ତ୍ରିପାଠୀ। ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା, ଆଜି ଗୋଟିଏ ନୂଆ ଭିଡ଼ିଓ, ଯେଉଁଥିରେ କି ଦେଖିବା କିଛି ମେଡ଼ିସିନ। ମେଡ଼ିସିନ ଯାକ ହେଉଛି ଗୋଟିଏ ଗୋଟିଏ ମଳକଣ୍ଟକ ରୋଗ ପାଇଁ ଏବଂ ଆଉ ଗୋଟିଏ ଆଣ୍ଠୁ ଗୋଡ଼ ଦରଜ ହେବା ପାଇଁ। ତେଣୁ ଦୁଇଟା ଯାକ ମେଡ଼ିସିନ ମୁଁ ତାର ବେପାର କରୁଛି। ଆପଣମାନଙ୍କୁ ଯଦି ସେ ମେଡ଼ିସିନ କିଛି ଆବଶ୍ୟକ ହେଉଥାଏ, ତାହେଲେ ମୋର ଡେସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ଅଛି। ଆପଣ ସେଇଠୁ ମୋତେ ଫୋନ୍ କରିପାରିବେ ଏବଂ ସେ ଜିନିଷ ବା ସେ ମେଡ଼ିସିନ ଆପଣ କିଣିପାରିବେ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରି ମେଡ଼ିସିନ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ମଳକଣ୍ଟକ ରୋଗ ପାଇଁ ଏ ଜିନିଷଟା ବେଷ୍ଟ। ପ୍ରପରଲି ଗଛ ଆୟୁର୍ବେଦିକ ଜିନିଷ, ଯେଉଁଟାକି ଚେରମୂଳିରୁ ତିଆରି କରାଯାଇଛି। ଆକୁ ଆପଣ ଡେଲି ଗୋଟିଏ ଗୋଟିଏ କଦଳୀରେ ଚକଟିକି ଢୋକିବେ, ଚୋବେଇବେ ନାହିଁ। ଯଦି ଚୋବେଇବେ, ତାହେଲେ ପାଟି ଆପଣଙ୍କର ଇନଫେକ୍ସନ୍ ହେଇଯିବ। ତାକୁ କଦଳୀରେ ପୂରେଇକି ପେଟ ଭିତରକୁ ଢୋକି ଦେବେ। ଡେଲି ଗୋଟିଏ ଗୋଟିଏ ଯଦି ଗୁଳା ଖାଇବେ, ଆପଣଙ୍କର ମୂଳରୁ ମଳକଣ୍ଟକ ରୋଗ ଦୂର ହେଇଯିବ। ମାତ୍ର ଏତିକି ପିସ୍ ମୋ ପାଖରେ ଆଉ ଅଛି। ତାହାପରେ ମୁଁ ଆଉ ଥରେ ବଣକୁ ଯାଇ ଏଇ ଗଛର ଚେର ଆଣି ପୁଣି ପ୍ରସ୍ତୁତ କରିବି। ଆସନ୍ତୁ ତାପରେ ଦେଖିବା। ଇଏ ହେଉଛି ଆଣ୍ଠୁ ଗଣ୍ଠି ଦରଜ ପାଇଁ ଗୋଟିଏ ପାଉଡ଼ର। ତାହାର ଏଇ ଗୁଳା ଯାକ ଗୋଟିଏ ଗୋଟିଏ ମେଡ଼ିସିନ। ଆପଣ ଆକୁ ବି ନେଇକି ଖାଇପାରିବେ। ଆଣ୍ଠୁ ଗୋଡ଼ ଦରଜ ପୁରା ଭଲ ହବ। ଆପଣଙ୍କର ଯଦି ଆଣ୍ଠୁ କାଟୁଥାଏ ବା ହାତ ଗୋଡ଼ ବିନ୍ଧୁଥାଏ, ଏଇଥିରୁ ଆପଣ 14 ଦିନ ପର୍ଯ୍ୟନ୍ତ 14 ପୁଡ଼ା କରିକି ତାକୁ ଗୋଟିଏ ଗୋଟିଏ ଗରମ ପାଣିରେ ପିଇବେ। ଆପଣମାନେ ଦେଖିଲେ ଦୁଇଟା ଯାକ ମେଡ଼ିସିନ ମଣିଷ ପାଇଁ କେତେ ଉପଯୁକ୍ତ। ତାକୁ ଯେଉଁମାନେ ବ୍ୟବହାର କରିଛନ୍ତି, ସେଇମାନେ ହିଁ ତାଙ୍କର ଭଲ ମନ୍ଦ ଜାଣିପାରିଛନ୍ତି। ତେଣୁ ମୁଁ ବି ୟାକୁ ବ୍ୟବହାର କରୁଛି। ଆପଣମାନେ ଗୋଟିଏ ଥର କରନ୍ତୁ, ଯଦି ଭଲ ଲାଗେ ତାହେଲେ ପୁନର୍ବାର କରିବେ। ବେସିକାଲି ବୟସ୍କ ଲୋକମାନଙ୍କର ଆଣ୍ଠୁଗଣ୍ଠି ଦରଜ ହୋଇଥାଏ, ସେଇମାନଙ୍କ ପାଇଁ ଏଇ ଜିନିଷଟା ବହୁତ ଉପଯୋଗୀ। ଆଉ ଆର ଜିନିଷଟା ମଳକଣ୍ଟକ, ଯାହାର ମଳକଣ୍ଟକ, ମଳରେ ନାଳ ପଡ଼ୁଥିବ, ରକ୍ତ ପଡ଼ୁଥିବ, ସେଇ ଜିନିଷଟା ତାଙ୍କ ପାଇଁ ଉପଯୁକ୍ତ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି କାହାର କିଛି ହେଉଥାଏ ଏହି ପ୍ରୋବ୍ଲେମ୍, ମୋ ଡେସ୍କ୍ରିପସନରେ ମୋ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ପାଖରୁ ଆପଣ ସୁଲଭ ଦରରେ ନିଅନ୍ତୁ। ରହିଲି, ନମସ୍କାର।